ଜୟ ଜଗନ୍ନାଥ। ମୋ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଆଜି ଆମ ଜୀବନ ଯାତ୍ରାର ସବୁଠୁ କଠିନ ନିରାଟ ସତ୍ୟକୁ ପାଖରୁ ଅନୁଭବ କରିବା। ମାତୃହୀନ ଛୁଆଟାକୁ ବହୁ କଷ୍ଟରେ ପାଳିଥିଲା ଚିରଞ୍ଜୀବ। ଝିଅଟିଏ ବୋଲି ତାକୁ ଅଧିକ ଯତ୍ନ ନେବାକୁ ପଡ଼େ। ତା'ର ଖାଇବା, ପିନ୍ଧିବା, ପାଠ ପଢ଼ିବା, ଯିବା ଆସିବା ସବୁଥିରେ ପାଖେ ପାଖେ କାୟା ସହିତ ଛାଇ ରହିଲା ପରି ଆଗକୁ ଯିବାରେ ସାହାଯ୍ୟ କରେ ଚିରଞ୍ଜୀବ। ଆସ୍ତେ ଆସ୍ତେ ସକାଳର ଛାଇ ଲମ୍ବି ଲମ୍ବି ସନ୍ଧ୍ୟାର ଅନ୍ଧାର ଭିତରେ ତା'ର ସତ୍ତା ହରାଇବାର ସମୟ ଉପନୀତ ହୁଏ। ଝିଅଟି ଆଉ କାହା ଘରର ସୌନ୍ଦର୍ଯ୍ୟ ବଢ଼ାଇବାର ସମୟକୁ ତାକୁ ବାଧ୍ୟ ହୋଇ ଆପଣାଇବାକୁ ପଡ଼ିବ, ଯେତେ କଷ୍ଟ ହେଉ ପଛେ। ଚିରଞ୍ଜୀବ ଉଠି ଛିଡ଼ା ହୁଏ। ସମୀରକୁ କହିଥିଲା ଝିଅ ଲାଗି ଭଲ ଘର ଦେଖି ପ୍ରସ୍ତାବ ଠିକ୍ କରାଇ ଦେବାକୁ। ଆଜି ଯେମିତି ହେଲେ ତା' ପାଖକୁ ଯିବାକୁ ପଡ଼ିବ। ଚିରଞ୍ଜୀବ ଘରୁ ବାହାରିଗଲା। ସମୀରକୁ ତା' ଘର ବାରଣ୍ଡାରେ ଦେଖି ପଚାରିଲା, କହିଥିଲି ନା ଭାଇ, କାମଟା କେତେ ବାଟ ଗଲା? ହଁ ହଁ, ପ୍ରସ୍ତାବଟିଏ ଠିକ୍ କରିଛି। ତୁ କହିଲେ ଆସନ୍ତା ଆଷାଢ଼ରେ ବାହାଘରଟା କରାଇ ନେବା। ଆଜି ଭାରାକ୍ରାନ୍ତ ମନଟି ଚିରଞ୍ଜୀବର। ଝିଅଟିର ବିଦାୟର ବେଳ। ମା ଛେଉଣ୍ଡ ଝିଅଟା ବିଦାୟ ନେଉ ନେଉ ବାପାର ହାତ ଉପରେ ହାତ ରଖିଲା। ଚିରଞ୍ଜୀବ ଆଖିର ଲୁହକୁ ସମ୍ଭାଳି ନେଇ ହାତ ଛଡ଼ାଇ ନେଲା। ରାତ୍ରିଟା ଖୁବ୍ ଅନ୍ଧକାର ଦେଖାଯାଉଛି ବାପା, କହିଲା ଝିଅ। ହଁ ରେ ମା, ଏବେଠାରୁ ଏ ଅନ୍ଧକାର ରାତ୍ରିରେ ତୋତେ ଏକା ଚାଲିବାକୁ ପଡ଼ିବ ମଶାଣିର ଜୁଇ ପର୍ଯ୍ୟନ୍ତ। ଆଉ ତୁମେ? ମୁଁ ନଦୀ ଜଳଠାରୁ ଆକାଶ ଚାନ୍ଦର ବାଟ ଯେତିକି ଦୂର, ମୁଁ ତା'ଠାରୁ ଅଧିକ ଦୂର ହୋଇଯାଇଛି ରେ ମା ଆଜି ତୋଠାରୁ, କହି ଚିରଞ୍ଜୀବ ଦୁଇ ହାତର ପାପୁଲିରେ ନିଜର ଆଖିକୁ ଘୋଡ଼ାଇ ନେଲା।